ଜଗନ୍ନାଥ ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ଜଙ୍ଗ ବ୍ଲକ ଅଙ୍ଗରାଜୀ ପଞ୍ଚାୟତର ଆଉ ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ବହୁତ ଗୁଡ଼ିଏ ଭାଇମାନେ ଅଛନ୍ତି ଏଠି ଆଉ ଗାଡ଼ି ବି ଉଠିବ ଉଠିବା ପାଇଁ ଭାଇମାନେ ସବୁ ଲାଗି ପଡ଼ୁଛନ୍ତି ଟୋଚନ୍ ଫିଟିଂ ହେଉଛି ଦେଖନ୍ତୁ ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ପ୍ଲାଟଫର୍ମ ଆଣିଛି ଯେ କୌଣସି ଜାଗାରେ ଗାଡ଼ି ବି କିଛି କ୍ଷତିଗ୍ରସ୍ତ ହେଉଛି ସାଙ୍ଗେ ସାଙ୍ଗେ ଭାଇମାନେ ପହଞ୍ଚି ସଦାସର୍ବଦା ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼ାଉଛନ୍ତି ସମସ୍ତେ ଭାଇମାନେ ଆମର ଅଛନ୍ତି ଏଠି ଓଡ଼ିଶା ଡ୍ରାଇଭର ମହାସଂଘର ଦେଖନ୍ତୁ ଆମର ଆହୁରି ବି ଭାଇ ପଛରେ ମଧ୍ୟ ଆସୁଛନ୍ତି ଆମ ସୁଜଙ୍ଗ ବ୍ଲକର ଗୋପିଆକୁଟ ପଞ୍ଚାୟତର ନୀଲବାବୁ ଅଛନ୍ତି ମଧ୍ୟ ସୁଜଙ୍ଗ ବ୍ଲକର ଭାଇମାନେ ସମସ୍ତେ ଅଛନ୍ତି ବାବୁଲିବାବୁ ଆଉ ଗୋପିଆ ସମସ୍ତେ ଭାଇମାନେ ଏଠି ଅଛନ୍ତି ମହାସଂଘର ଭାଇମାନେ ଅଛନ୍ତି କିନ୍ତୁ ଦେଖନ୍ତୁ ଆମର ଏଠି ଗାଡ଼ି ଉଠିବା ପାଇଁ ବର୍ତ୍ତମାନ ଟୋଟାଲ ଫିଟିଂ ଚାଲିଛି ଆଉ ଜାଣି ଚଳିବ କିଛି ଅସୁବିଧା ନାହିଁ ସମସ୍ତ ଭାଇମାନେ ଏଠି ଆସି ଉପସ୍ଥିତ ହେଇ ଗାଡ଼ିକୁ ସାହାଯ୍ୟ ସହଯୋଗ କରୁଛନ୍ତି ଭାଇ ଆଉ ଦେଖନ୍ତୁ ଆମର ଏଠି ଠିଆ ହେଇଛନ୍ତି ବାବୁଲି ବାବୁ ଆଉ ଆମର ଗୋପିଆକୁଟ ପଞ୍ଚାୟତ ସଞ୍ଜୟ ଭାଇ ସମସ୍ତେ ଅଛନ୍ତି ଆମ ପଞ୍ଚାୟତର ଏଠି ବିକା ଭାଇ ଆମର ଠିଆ ହେଇଛନ୍ତି ସମସ୍ତେ ଭାଇମାନେ ଅଛନ୍ତି ଉପସ୍ଥିତ ଏମିତି ସାହାଯ୍ୟର ସହଯୋଗ ପାଇଁ ଭାଇମାନେ ସଦାସର୍ବଦା ହାତ ବଢ଼ାଇଥାନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଓଡ଼ିଶା ଡ୍ରାଇଭର ମହାସଂଘ ଏଭଳି ଗୋଟେ ଏଇ ଟାଇପ୍ର ସଦାସର୍ବଦା ରହିଲେ ନିଶ୍ଚିତ ଭାବରେ ଭାଇଚାରା ଗଠନ ହେବ ଭାଇଚାରା ସୁସମ୍ପର୍କ ରହିବ ଭାଇମାନଙ୍କ ସାଙ୍ଗରେ ସୁସମ୍ପର୍କ ରହିଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ଆହୁରି ମଧ୍ୟ ଆଗେଇ ଯାଇପାରିବ ବହୁତ ଗୁଡ଼ିଏ ଭାଇମାନେ ଆମର ଦିଆଯାଆନ୍ତି ମହାସଂଘ ଭାଇମାନେ ଏ ଭାଇମାନେ ଆମର ଦିଆଯାଆନ୍ତି ଦେଖନ୍ତୁ ସବୁ ଭାଇମାନେ ଆଉ ଏ ଆମର ବସ୍ ଭାଇ ଆମର ଗୋପିଆକୁତର ଭାଇ ଠିଆ ହେଇଛନ୍ତି ଏଠି ଦେଖନ୍ତୁ ଏ ବାବୁଲିଆକୁ ଠିଆ ହେଇଛନ୍ତି ସମସ୍ତେ ଭାଇମାନେ ଉପସ୍ଥିତ ଅଛନ୍ତି ଏଇ ଡ୍ରାଇଭର ଓଡ଼ିଶା ଡ୍ରାଇଭର ମହାସଂଘ ମାଧ୍ୟମରେ ସମସ୍ତେ ସାହାଯ୍ୟ ସହଯୋଗ ହାତ ବୁଲନ୍ତୁ ଜୟ ଜଗନ୍ନାଥ ଗୋପିଆକୁତର ଭାଇମାନେ ଭାଇ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଓଡ଼ିଶା ଡ୍ରାଇଭର ମହାସଂଘ ମାଧ୍ୟମରେ ଯେକୌଣସି ଜାଗାରେ ଯାହା କିଛି ହେଉଛି ସଦାସର୍ବଦା ଭାଇମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼ାନ୍ତି ମୁଁ ଏତିକି ସମସ୍ତ ଭାଇମାନଙ୍କୁ ଅଲ୍ ଓଡ଼ିଶାରେ ଓଡ଼ିଶା ଡ୍ରାଇଭର